ମାମିନୀ ନମସ୍କାର, ମୁଁ ଏସ୍ କେ ଟିଚର୍ମେନ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଦେଖନ୍ତୁ, ଯଦି ଆମେ ପୁରୀର ଯେଉଁ ଆମର ବଡ଼ଦାଣ୍ଡ ଅଛି, ସେଇ ବଡ଼ଦାଣ୍ଡର ସାଇଡ଼୍ରେ ବି ଆମେ ପୁରୀର ବଡ଼ଦାଣ୍ଡ ଯିବା ପାଇଁ ଏଇଟା ଗୋଟେ ଛୋଟିଆ ରାସ୍ତା। ଏଇ ରାସ୍ତା ଦେଖନ୍ତୁ, ସବୁବେଳେ ଲୋକ ଗହଳି ରହୁଛି, ଏଠି ବହୁତ ଜାମ୍ ବି ଟ୍ରାଫିକ୍ ରହୁଛି, ବିଶେଷ କରି ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ଅଛି, ବହୁତ ବାହାରେ ଟୁରିଷ୍ଟ ଷ୍ଟେଟ୍ ରହୁଛନ୍ତି। ଆଉ ସାଇଡ଼୍ରେ ଦେଖୁଛନ୍ତି କେମିତି ଦୋକାନ ଫୋକାନ ସବୁ ଗହଳି ରହିଛି। ଆଉ ଏବେ ଯେହେତୁ କୋଭିଡ଼ ପୁରୀ ଲାଇନ୍ରେ ଆଉ କୋଭିଡ଼ ହଟିଯାଇଛି, ସେଥିପାଇଁ ଏଠି ବହୁତ ଭିଡ଼ ଲାଗୁଛି ଏବଂ ବହୁତ ଜାମ୍ ରହୁଛି। ତ ଆପଣ ସନ୍ଧ୍ୟା ଟାଇମ୍ରେ ଟିକିଏ ଦେଖି ଚାହିଁକି ଆସିବେ, ଯଦି ଆସିବେ ପୁରୀ ଆସନ୍ତି ଆପଣ ବୁଲିବାକୁ। ଆଉ ଏବେ ଆଉ କିଛି ସମୟ ପରେ ଆମେ ପୁରୀ ଶ୍ରୀ ମନ୍ଦିରରେ ପହଞ୍ଚିବୁ। ଦେଖନ୍ତୁ ଭାଇମାନେ, ଏବେ ଆମେ ପୁରୀ ଶ୍ରୀ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚି ଯାଇଛୁ। ଆଉ ଏଠାରେ ଏବେ ଲୋକଙ୍କର ବହୁତ ଜାମ୍, ଆମେ ଏବେ ପଶ୍ଚିମ ଦ୍ୱାରପଟେ ଅଛୁ, ଫ୍ରଣ୍ଟ ଗେଟ୍କୁ ଯାଇପାରୁନି କାହିଁକିନା ସବୁବେଳେ ଟ୍ରାଫିକ୍ ବ୍ୟବସ୍ଥା। ଦେଖନ୍ତୁ, ଏବେ ପୁରୀରେ ଜଗନ୍ନାଥଙ୍କ ପାଖରେ ଏବେ କୌଣସି ପ୍ରକାରର ଅସୁବିଧା ନାହିଁ, ନା କୋଭିଡ଼ ସାର୍ଟିଫିକେଟ୍ ଦରକାର, ନା କୌଣସି ପ୍ରକାର ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ କୌଣସି ଦରକାର ନାହିଁ। ଆପଣ ସିଧା ନର୍ମାଲି ଆସିପାରିବେ, ଆସିକି ପୁରୀ ଶ୍ରୀମନ୍ଦିର ବୁଲିକି ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ ଠାକୁର ପୁରୀ, ଏବେ ପୁରୀର ଏବେ ବହୁତ ଗୁଡ଼ିଏ କାମ ଚାଲିଛି, ଯାହାକି ଏବେ ଧୀରେ ଧୀରେ ସରକାରଙ୍କ ତରଫରୁ ପୂରଣ କରା ଚେଷ୍ଟା କରାହେଉଛି। ଆଉ ପୁରୀ ଆଗ ଅପେକ୍ଷା ବହୁତ ଦେଖନ୍ତୁ, ଏବେ ଆମେ ପୁରୀ ମନ୍ଦିର ମାନେ ପୁରୀ ଫ୍ରଣ୍ଟକୁ ଆମେ ଚାଲି ଚାଲି ଯାଉଛୁ। ଗାଡ଼ି ପାର୍କିଂ ସୁବିଧା ପୁରୀର ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ସୁବିଧା ଅଛି। ଫୋର୍ ହ୍ୱିଲର୍ ଯେଉଁମାନେ ଆଣୁଛନ୍ତି ସେମାନଙ୍କ ଦୂରରେ ବହୁତ ଦୂରରେ ରଖିକି ଆସିବାକୁ ପଡ଼ିବ। ବାଇକ୍ ହେଲେ ଆପଣ ପୁରୀ ମନ୍ଦିର ସାଇଡ଼୍ରେ ହିଁ ପାର୍କିଂ ସୁବିଧା ଅଛି, ଆମର ରଖିକି ଆମେ ରଖିକି ଆପଣ ଆସିପାରିବେ। ଆଉ ପୁରୀରେ ଗୋଟେ ଜିନିଷ ହେଲା ଫ୍ରି ମାନେ ଆପଣ ଷ୍ଟାଣ୍ଡ ଅଛି, ଯେଉଁଟାକି ଆପଣ ମେନ୍ ଟିକେ ପୁରୀର ମେନ୍ ଗେଟ୍ର ସାଇଡ଼୍ରେ ଅଛି। ତ ଆପଣମାନେ ଖାଲି ମୋବାଇଲ୍ ନମ୍ବର ଦେଇକି ଯାହା ବି ଆପଣ ଜିନିଷ ବହୁତ ସହଜ ହୋଇଗଲାଣି ପୁରୀ ଆପଣ ଆସିବେ। ଆଉ ଦେଖନ୍ତୁ, ଏବେ ଆମେ ପୁରୀର ଫ୍ରଣ୍ଟ ଯାଉଛୁ। ଇଏ ହେଲା ପୁରୀର ଫ୍ରଣ୍ଟ ଗେଟ୍, ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏବେ ପୁରୀରେ ପୁରା ମାନେ ଯେଉଁ କହନ୍ତି ଜଙ୍ଗଲ ଭିୟୁ ଦେଖିବାକୁ ମିଳିବ। ଏବେ ପୁରୀରେ ବହୁତ ଗଛ ଗଛ ଲାଗିବ, ବହୁତ ଡିଜାଇନ୍ର ବହୁତ ପ୍ରକାରର ଡିଜାଇନ୍ ପୁରୀରେ ଏବେ କାମ ଚାଲିଛି। ତ ଜୟ ଜଗନ୍ନାଥ।